ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ, 3 କୋଟି ଲୋକଙ୍କୁ ମାଗଣା ଟିକା, ବିଶ୍ୱର ସବୁଠୁ ଶସ୍ତା ଟିକା। ଆସନ୍ତା 16 ତାରିଖରେ ଦେଶରେ ଦିଆଯିବ କରୋନା ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଓ ପରେ କିଛି ମାସ ଭିତରେ 30 କୋଟି ଟିକା ଦେବାକୁ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଟିକାକରଣର ପ୍ରଥମ ପର୍ଯ୍ୟାୟର ସଠିକ୍ ନିୟନ୍ତ୍ରଣ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2ଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି ଏବଂ ଉଭୟ ଟିକା ବିଶ୍ୱାସଯୋଗ୍ୟ ଏବଂ ବିଦେଶୀ ଟିକାଠାରୁ ବହୁତ ଶସ୍ତା। କରୋନା ମହାମାରୀ ସହ ଚାଲିଥିବା ଲଢ଼େଇରେ ଭାରତ ବିଜୟର ନିକଟତର ବୋଲି କହିଛନ୍ତି ମୋଦି। ସାଥିଓ, ଅବ ହମାରା ଦେଶ କରୋନା କେ ଖିଲାଫ ଲଢ଼ାଇ ମେ ଏକ ନିର୍ଣ୍ଣାୟକ ଚରଣ ମେ ପ୍ରବେଶ କର ରହା ହେ। ୟେ ଚରଣ ହେ ଭ୍ୟାକ୍ସିନେସନ କା। ଜୈସେ ୟହାଁ ଜିକ୍ର ହୁଆ, 16 ଜନୱରୀ ସେ ହମ ଦୁନିଆ କା ସବସେ ବଡ଼ା ଟିକାକରଣ ଅଭିଯାନ ଶୁରୁ କର ରହେ ହେ। ୟେ ହମ ସଭି କେ ଲିଏ ଗୌରବ କି ବାତ ହେ କି ଜିନ ଦୋ ଭ୍ୟାକ୍ସିନ କୋ ଏମରଜେନ୍ସି ୟୁଜ ଅଥରାଇଜେସନ ଦିଆ ଗୟା ହେ ବୋ ଦୋନୋ ହି ମେଡ୍ ଇନ୍ ଇଣ୍ଡିଆ ହେ। ଇତନା ହି ନହିଁ, 4 ଔର ଭ୍ୟାକ୍ସିନ ପ୍ରୋଗ୍ରେସ ମେ ହେ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ମିଳିବ ଟିକା। ପ୍ରାୟ 3 କୋଟି ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବ। ପରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ ବହୁବିଧ ରୋଗାଗ୍ରସ୍ତଙ୍କୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 37 କୋଟି ଲୋକଙ୍କୁ ଟିକା ଦିଆଯିବ। ମହାମାରୀ ନିୟନ୍ତ୍ରଣ ପାଇଁ 2ଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ନେଇ ହେବାକୁ ଥିବା ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। କୋୱିନ୍ ଆପ୍ରେ ପଞ୍ଜୀକରଣ ବାଧ୍ୟତାମୂଳକ। ଦେଶରେ କରୋନା ଟିକାକରଣ ଆରମ୍ଭ ହେବ ବୋଲି ସରକାରୀ ଘୋଷଣା ପରେ ସେରମ ଇନ୍ଷ୍ଟିଚ୍ୟୁଟ୍କୁ ମିଳିଛି ଟିକା କିଣିବା ପାଇଁ ସରକାରୀ ପର୍ଚେଜ୍ ଅର୍ଡର। ସେରମର ପୂର୍ବ ଘୋଷଣା ଅନୁସାରେ କୋଭିସିଲ୍ଡର ସରକାରୀ ମୂଲ୍ୟ ପ୍ରତି ଭାଇଲ୍ ପିଛା 200 ଟଙ୍କା ରହିବ ବୋଲି ଜଣାପଡ଼ିଛି। ଦେଶ କେ ଅଲଗ ଅଲଗ ରାଜ୍ୟ କେ ହେଲ୍ଥ ୱର୍କର୍ସ ଫ୍ରଣ୍ଟଲାଇନ୍ ୱର୍କର୍ସ କେ ସଂଖ୍ୟା ଦେଖେ ତୋ ଏ କରିବ କରିବ 3 କରୋଡ଼ ହୋତି ହେ। ये तय किया गया है कि पहले चरण में इन 3 करोड़ लोगों को वैक्सीन देने के लिए जो खर्च होगा वो राज्य सरकारों को वहन नहीं करना है, भारत सरकार इसको वहन करेगी। बड़ी बात जो मैं दोहराना चाहता हूं कि हमारी दोनों वैक्सीन्स दुनिया की दूसरी वैक्सीन से ज्यादा कॉस्ट इफेक्टिव है। टीकाकरण पाई प्रस्तुत हुई राज्य सरकार, ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଟିକା ପ୍ରଦାନ କରାଯିବ, ସେମାନଙ୍କ ପରିବାରବର୍ଗଙ୍କୁ ଦିଆଯିବ ନାହିଁ। ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଏହା ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା ହୋଇଛି, କାହିଁକିନା ଯେଉଁମାନେ ସିଧାସଳଖ ଭୂତାଣୁର ସଂସ୍ପର୍ଶରେ ଆସୁଛନ୍ତି ଓ ଯେଉଁମାନଙ୍କୁ ଚିକିତ୍ସା କଲା ସମୟରେ ଟ୍ରାନ୍ସମିଟେଡ଼ ହେବାର ରିସ୍କ ବେଶୀ ଥାଏ ବା ଯେଉଁମାନଙ୍କର ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ହେଲ୍ଥ କେୟାର ୱାର୍କର୍ସ ଆଉ ବୟସ୍କ ଲୋକ ତଥା କୋଭିଡ୍ ୱାରିୟର୍ସ ଏମାନଙ୍କ ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନେ ଏହି ଟିକା ନେବେ। ଆସନ୍ତା 16 ତାରିଖରେ ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ ଭ୍ୟାକ୍ସିନ୍। ଓଡ଼ିଶାର 160 ସ୍ଥାନରେ ହେବ ଟିକାକରଣ। 2ଟି ଜାଗାରେ 2-ୱେ କମ୍ୟୁନିକେସନ ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି 2 ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟିକାକରଣକୁ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି, ସେମାନେ ଜିଲ୍ଲାସ୍ତରରେ ମନିଟରିଂ କରିବେ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଏନ୍ଆଇସି କିମ୍ବା ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଫିଡ୍ବ୍ୟାକ୍ ନେବେ। ମୁଖ୍ୟତଃ କ୍ୟାପିଟାଲ ହସ୍ପିଟାଲ ଓ ଡିଏଚ୍ଏଚ୍ ସୁନ୍ଦରଗଡ଼ରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପଚରାଯିବ। ଏହାଦ୍ୱାରା ଟିକା ନେବା ପରେ ସେମାନଙ୍କ ଅନୁଭୂତି ଜାଣିହେବ ଏବଂ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଜଣାପଡ଼ିବ। ହଁ, ନିଶ୍ଚୟ ଗୋଟେ ପ୍ରସ୍ତୁତି, ଯେହେତୁ ଗୋଟେ ଟିକା ଦେଖନ୍ତୁ, ବର୍ତ୍ତମାନ କରୋନା ଟାଇମ୍, ଏ କରୋନା ଟାଇମ୍ରେ ଲୋକ ତ ଏକରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାପରେ ଲୋକଙ୍କୁ ବି ମଧ୍ୟ ମେସେଜ୍ ଆଉଛି ଯେ କରୋନା ଟିକା ନେଲେ କିଛି ଗୋଟେ ଅସୁବିଧା ହେଇପାରେ ନ ହେଇପାରେ, ସେଥିଲାଗି ସରକାର ବି ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତା'ର ବେନିଫିଟ୍ଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟ୍ରାକ୍ସନ୍ ହେଲା, ସେଇଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ, ତା ବିଷୟରେ କୌଣସି ଆତଙ୍କିତ ହେବାର ଆଉ ରହିବନି, କିଛି ଶଙ୍କା ରହିବନି। ଆମର 160
सेसन सैट्रे लंचिंग हे से लंचिंग सैट गुड़ाक आम मेडिकल कॉलेज हेडक्वार्टर्स हॉस्पिटल सब डिविजनल हॉस्पिटल सीएचसी हेल्थ एंड वेलनेस सेंटर एवं किछिटा प्राइवेट हॉस्पिटल शामिल अछन्ति तेणु से सब केन्द्र रे आम जो टीकाकरण हे से स्वास्थ्य कर्मी मान को दिजिव प्रति सेसन रे जो वैक्सीनेशन टीम रही है सेथिरे 100 जन को टीकाकरण करा जीव टीका को अपेक्षा करी छोड़ीसा टीकाकरण रो 2-3 दिन पूर्वरु राज्य को आसी पारे वैक्सीन सेथिपई 17 रु 19 जाय बाकुतिबा पोलियो टीकाकरण कार्यक्रम को स्थगित रखा जाय छी ब्यूरो इनपुट्स भुवनेश्वर रु दिव्यज्योति मोहंती को रिपोर्ट अर्गस न्यूज़।